आइला रे बापा काय गणेश तता गीत गायला जा ना गीत गायला असं तू मला मला गाव काही गायबी कोण पाय गीत गावचे आरे कोण ହେଇଛି ର ତୁ ରେସ୍ପେକ୍ଟ ଦବାର ଜାଣ ନା एक्सक्यूज मी बहुत रेस्पेक्ट କରୁଛି आ समझी कौन तम होइता कौन ରେସ୍ପେକ୍ଟ ଶିଖେଇନି ମୋର ଗୋଟେ କହିତା କି ମୋର 12 କହିତା କିଏ କି ଦେହ ଭାଷା ଶିଖଉଛି ତ କୋ ସ୍କୁଲରେ ପାଠ ପଢୁଥିଲୁ କି ମୁଁ ଡିଏଭି ନାଇଲା ମା ତୋର କୋଠିଏ ବି ର କାଇଁ ଏଇଠି ହଉଛ କୋ କାମ ଅଛି କହୁନ ତୁ ହବ କି କାହାକୁ ମୋ ଭାଇ କି କୋ ଭାଇ ମୋ ଭାଇ ହବ କୋ ଭାଇଟା ବଡେ ଭାଇ ଟଣ୍ଟି ଗଳୁନି ମୋର ତୋଟେ କଣ ଗଳୁନି ଗଳୁନି ମୋଟା ଟମାଟା ବି ଗଳିବନି ଆସବୁ ଭାଇର ସେଇଟା ଚଳିବ ରାଣ୍ଡ ତାକୁ କହୁଛୁ ତୁ ବଡ ହେଇକି କାହିଁକି ଆଉଥିଲେ ମଣ୍ଡଳକୁ ତୁ ଆଇଲେ ମତେ କେତେ ପିଲା ବିଲେ କରୁଛନ୍ତି ଆହୁରି ବାଦଲ ଲାଗିଛି ଆଇ ହେଡ୍ ଟୁ ସ୍ମୋକ ମୋଟା କୋଉଠି ଲେଖା ହେଇଛି କାଲି କୋଉଠି ଛପେଇବେ ତୁ କାଲି ଲେଖିଥିଲୁ କୋଉଠି ମୋ କଲମ ନେଇକିରି ତୋର କଲମ ନାହିଁ ଅଛି ସେଇଟା କିଏ ଗୋଟେ ଧରିକି ପଳେଇଛି ନାଇଲୋ ମା ତାକୁ ତ ରଖିଛି ତାଙ୍କ ଗଲାବେଳେ ଧରି ଯାଇନି କଲମଟା ମତେ ରାତିକି ଦେଇ ନା ତାଙ୍କେ ଗଲାବେଳେ ଧରି ଯାଇନି ତମର ନେଇକିରି କେତେ ଘୋଷା କରିକି ଅଛି ମୋ ଭାଇ ଗ୍ୟାସ୍ ହେଇଥିବ ନେପାଳ ନେପାଳ କିଏ ଦେଖେ ଭଲ